ଗୋଟିଏ ବହୁତ ବଡ଼ ଘରେ 20ଟି ମଶା ରହୁଥିଲେ। ସେମାନେ ଦିନ ରାତି ଖାଉଥିଲେ, ମସ୍ତି କରୁଥିଲେ ଆଉ ରାତିରେ ଆରାମରେ ଶୋଉଥିଲେ। ଦିନେ ସେହି ଘରେ ଗୋଟେ ବିଲେଇ ଆସିଲା। ତାପରେ ମଶାମାନେ ସାଥିରେ ରହିପାରିଲେ ନାହିଁ, ଏପଟେ ସେପଟେ ଦୌଡ଼ିଲେ। ଏପଟ ସେପଟେ ଦୌଡ଼ି ଏତେ ଗୁଡ଼ିଏ ମଶାକୁ ଦେଖି ବିଲେଇ ମୁହଁରେ ପାଣି ଆସିଲା। ବିଲେଇ ଭାବିଲା, ଯଦି ମୁଁ ବି ଏଇ ଘରେ ରହିବି। ତାପରେ ବିଲେଇଟି ସେଇ ଘରେ ରହିଲା। ଯଦି ମୂଷାମାନେ ରହିବ ବାହାରିଲେ ବିଲେଇ ମାରିକି ଖାଉଥିଲା, ଗୋଟିଏ ପରେ ଗୋଟିଏ ମାରିକି ଖାଇବାକୁ ଲାଗିଲା। ଆଉ କହିଲା, ବଢ଼ିଆ ଜାଗାରେ ଆସିକି ରହିଲି, ସବୁଦିନ ମୋତେ ମାଂସ ଖାଇବାକୁ ମିଳିଛି, ଆଉ କେବେ ଭୋକ ଉପାସରେ ରହିବି ନାହିଁ। ଏସବୁ ଦେଖି ମୂଷାମାନେ ଡରିଗଲେ। ଆଉ ମୂଷାମାନେ ଭାବିଲେ, ବିଲେଇକୁ କେମିତି ଏହି ଘରୁ ତଡ଼ିବା। ଏହାପରେ ମୂଷାମାନେ ସେମାନଙ୍କର ଠାରୁ ବୟସ୍କଙ୍କୁ ନେତା ବାଛିଲେ। ସେ ବୁଢ଼ା ମୂଷାଟି ଗୋଟିଏ ସଭା ଡାକିଲା, ସବୁ ମୂଷାମାନେ ତାଙ୍କ ସାମ୍ନାରେ ବସିଲେ। ତାପରେ ଗୋଟିଏ ମୂଷା କହିଲା ଯେ, ଏବେ ଆମ ଜୀବନ ଏବେ ସଙ୍କଟରେ ଅଛି, କେବଳ କାହାକୁ ବିଲେଇ ମାରିଦେବ ଏବଂ ଖାଇଦେବ, ମୂଷାକୁ ତଡ଼ିବା ପାଇଁ ଉପାୟ କରିବା। ମୂଷାର ଏକଥା ଶୁଣି 2, 3, 4, 5 ନମ୍ବରରେ ବସିଥିବା ମୂଷାମାନେ ଏକା ସାଙ୍ଗେ କହିଲେ, ଭାଇ ସେଥିପାଇଁ ଏ ସଭାଟା ଡକାଯାଇଛି। 7, 8, 9, 10 ନମ୍ବରରେ ବସିଥିବା ମୂଷାମାନେ କହିଲେ, ହଁ ଭାଇ, ଆମ୍ଭମାନଙ୍କ ମୁଣ୍ଡଟି ହଲେଇଥିଲା। 11, 12, 13, 14, 15 ନମ୍ବର ମୂଷା ବସିଥିବା କିଛି ବୁଝିପାରିଲେ ନାହିଁ। 15 ନମ୍ବରରେ ବସିଥିବା ମୂଷାଟି କହିଲା, ଯଦି ବିଲେଇ ବେକରେ ଘଣ୍ଟିଟି ବାନ୍ଧି ଦିଆଯିବ, ବିଲେଇ ଯେତେବେଳେ ଆମ ପାଖକୁ ଆସିବ, ଘଣ୍ଟିର ଶବ୍ଦ ଶୁଣି ଆମେମାନେ ସାବଧାନ ହୋଇଯିବା, ଆମ୍ଭମାନଙ୍କର ଜୀବନ ବଞ୍ଚିଯିବ। 16 ନମ୍ବରର ମୂଷାଟି ଖୁସିରେ ନାଚିଲା। ନେତା ହୋଇଥିବା ମୂଷାଟି କହିଲା, ଖୁସି ହେବାର କଥା କିଛି ନୁହେଁ, ପ୍ରଥମେ ଏଇ କଥାଟି କୁହ କି ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ। ଏକଥା ଶୁଣି ମୂଷାମାନେ ନିଜ ନିଜ ଭିତରେ ଝଗଡ଼ା ହେଲେ କି କିଏ ପିନ୍ଧେଇବ ଏଇ ଘଣ୍ଟିଟିକୁ। ଆରେ ତୁ ପିନ୍ଧେଇବୁ, ତୁ ପିନ୍ଧେଇବୁ। ଏଇ ଝଗଡ଼ାକୁ ଦେଖି 17, 18, 19, 20 ନମ୍ବର ମୂଷାମାନେ ସମସ୍ତଙ୍କୁ ଚୁପ୍ କରିଲେ ଓ କହିଲେ, ଶାନ୍ତିରେ ଯୋଜନା ବନେଇବା। ଯୋଜନା ମୁତାବକ 2ଟି ମୂଷା ନିଜ ଶରୀର ବଦଳାଇ ଗୋଟିଏ ପାଟିରେ କଥା ହେଲେ। ଯିଏ ଆଖି ବନ୍ଦ କରିବ ତା ସାମ୍ନାରେ ଦୁଧ ମଲେଇ ପ୍ଲେଟ୍ଟି ଆସିଯିବ। ବିଲେଇଟି ଏକଥା ଲୁଚିକି ଶୁଣୁଥିଲା। ଏକଥା ଶୁଣି ବିଲେଇଟି ନିଜ ଆଖି ବନ୍ଦ କଲା ଆଉ ଭାବିଲା କି ମୁଁ ଦୁଧ ମଲେଇ ଖାଉଛି, ଯେମିତି ବିଲେଇଟି ଆଖି ବନ୍ଦ କରିଛି ଠିକ୍ ସେତିକିବେଳେ ମୂଷାଟି ତା ବେକରେ ଘଣ୍ଟିଟି ବାନ୍ଧି ଦେଇଛି। ତାପରେ ଯେମିତିକି ବେକ ହଲେଇଛି ବେକରେ ଘଣ୍ଟିଟି ବାଜୁଛି। କିନ୍ତୁ ପରେ ବିଲେଇଟି ଏସବୁ କଥା ବୁଝିପାରିଲା। ନିଜର ଲାଳସାର ପାଇଁ ଭୋଗିବାକୁ ପଡ଼ିଲା ଦଣ୍ଡ। ଲାଳସା କାରଣରୁ ଦୁଧ ଏବଂ ମଲେଇ ବି ମିଳିଲା ନାହିଁ କି ମୂଷାମାନଙ୍କୁ ବି ଖାଇପାରିଲା ନାହିଁ। ବିରକ୍ତ ହୋଇ ସେ ଚୁପଚାପ ଏ ଘରୁ ପଳାଇଗଲା। ମୂଷାମାନେ ଶାନ୍ତିରେ ରହିଲେଣି।